ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ମାଓ ଭୟ, ଗ୍ରାମବାସୀ କଲେ ଭୋଟ ବର୍ଜନ। ନୂଆପଡ଼ା ଜିଲ୍ଲା ଲୋକସଭା ଓ ବିଧାନସଭାର ଭୋଟଦାନ କାର୍ଯ୍ୟ ବହୁତ ଭଲ ଭାବରେ ଚାଲିଥିବା ବେଳେ ଖଡ଼ିଆଳ ବିଧାନସଭା ଲୋକସଭା ନିର୍ବାଚନ ମଣ୍ଡଳୀର ସିନାପାଲି ବ୍ଲକ ଛତିଶଗଡ଼ ସୀମାନ୍ତ ନଙ୍ଗଲବୋର୍ଡ, ତଲାକୋଟା, ଘାଟମାଲ, ଭଟ୍ଟାପାନି ଏହି ଗ୍ରାମଗୁଡ଼ିକ ମାଓ ଦୂଷିତ ଅଞ୍ଚଳ ହେବା ସତ୍ତ୍ୱେ ମଧ୍ୟ ମାଓବାଦୀଙ୍କୁ ଭୟ ନ କରି ଗ୍ରାମବାସୀ ନିର୍ବାଚନ ଭୋଟ ମତଦାନ କରିଛନ୍ତି। କିନ୍ତୁ ବୋଡେନ ବ୍ଲକର କାଠଫେର ଗ୍ରାମରେ ବୁଥ ନମ୍ବର 117 ଏବଂ ପାଟଧରା ଗ୍ରାମ ବୁଥ ନମ୍ବର 28, ଏହି ଦୁଇଟି ଗାଁ ଜଙ୍ଗଲ ତଥା ମାଓ ଦୂଷିତ ଅଞ୍ଚଳରେ ରହିଥିବାରୁ ମାଓବାଦୀ ଭୟରେ କେତେବେଳେ କଣ ହୋଇଯିବ ବୋଲି ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି ଏବଂ ବୁଥରେ ପୋଲିଂ ଅଫିସର ତଥା ପୋଲିସ ପ୍ରଶାସନିକ ସୁବିଧା ଥିବା ସତ୍ତ୍ୱେ ମଧ୍ୟ ମାଓ ଭୟରେ ଗ୍ରାମବାସୀ ନିର୍ବାଚନ ଭୋଟ ଦେଇନାହାନ୍ତି। ଉପକୃତ ହେବା ନେତାକୁ ବାଛିକରି ଆମେ ଭଲ କରି ଭୋଟ ଦଉଛୁ, ମାତ୍ର ସେ ଉପକୃତକେ ଆମର ସେ ନେତା ସମ୍ଭାଳିବା ପାଇଁ ଆମର ନିଯୁକ୍ତ ହଉ, ସେଥିର୍ଲାଗି ଆମର ଆର୍ଥିକ ଅଭିନନ୍ଦନ। ସେଥିପାଇଁ ଆମେ ଜିଲ୍ଲାର ସମସ୍ତ ଲୋକ ପୋଡ଼ାପଦର, ଝାଙ୍ଗରିଟାଲ, ଘାଟମାଲ, ବାହାଲପଡ଼ା, ସେ ତିନ ପାଞ୍ଚ ଚାରି ଖଣ୍ଡ ଗାଁର ଲୋକ ସମସ୍ତ ଏକମତ ହୋଇ ଆମେ ଭୋଟ ଦେବାର ଲାଗି ଆମର ନେତାକୁ ଭଲ କରି ଇଚ୍ଛୁକ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଗୁଣପୁରରେ।